राम अछि ना अछि लक्ष्मण ना अछि तिनि गारा ना अछि रावण कहानी बदली जाए चरित्र बदली जाए आओ गोटे रामायण लेखा हुए हे माटी रे चोरी हेला पंचवटी रे सीता चोरी हेला पंचवटी सीता चोरी हेला पंचवटी रे सीता चोरी हेला पंचवटी रे ମିଛ ଆକ୍ସିଡେଣ୍ଟର କଥା କହି ତ ଆମକୁ ମେଡିକାଲକୁ ଡକାଇ ଦେଲୁ ତାପରେ ଘରେ ବୋହୁଟାକୁ ଏକୁଟିଆ ପାଇ ତୁ ତାକୁ ଔଷଧ ସଜାଇ ଦେଲୁ ଆମେ କାହିଁକି ଏମିତି କଲୁ କାହିଁକି ଏମିତି ଭୁଲ କଲୁ ଭାଇ ଭୁଲ କରିବା ପାଇଁ ସେ ମତେ ବାଧ୍ୟ କରିଛନ୍ତି ମାରିଦେବ ନା କଣ ମୁଁ ତତେ ଆଦେଶ ଦଉଛି ଏଇଟା ମୋ ବଂଶ ପାଇଁ କଳଙ୍କ ଏଇଟାର ବଞ୍ଚିବାର କୌଣସି ଅଧିକାର ନାହିଁ ମାରିଦେ ରାଧେ ତା ତଣ୍ଟିଚିବି ତାକୁ ମାରିଦେ ଆରେ ଏ ତ ସ୍ତ୍ରୀର ଇଜ୍ଜତ ନେଇଛି ଦିଆଇଛୁ କର ମାରିଦେ ରାଧେ ମାରିଦେବେ ସେ ମୋ ସ୍ତ୍ରୀର ସର୍ବନାଶ କରିଛି ମାରିଦେବେ ତାକୁ ମାରିଦେବେ Quem me mandei, papá? Sudah para você, mamãe.